ଆରମ୍ଭରୁ ଅଭିଯୋଗ, ରାସ୍ତା କାମରେ ଅନିୟମିତତା, ବିଲ ମାଟିରେ ଚାଲିଛି ରାସ୍ତା ତିଆରି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହରିହର ଜଳସେଚନ ପ୍ରକଳ୍ପର ଗରଗଡ଼ ହାଲରୁ ଭଜବଳପୁର କେନାଲ ରାସ୍ତା। ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଅଞ୍ଚଳବାସୀଙ୍କ ଦାବି ଆପତ୍ତି ପରେ ଜଳସେଚନ ବିଭାଗ ପକ୍ଷରୁ ରାସ୍ତା କାମ ପାଇଁ ଅନୁଦାନ ଆସିଲା। ହେଲେ ଠିକାଦାରଙ୍କ ମର୍ଜିରେ ଚାଲିଛି ରାସ୍ତା କାମ, ଯାହାକୁ ନେଇ ତେଜୁଛି ଜନ ଅସନ୍ତୋଷ। ସରକାରୀ ନିୟମ ଅନୁସାରେ 5 କିଲୋମିଟର ଦୂରରୁ ମାଟି ଆଣି ରାସ୍ତାରେ ପକାଇବା କଥା, ହେଲେ ସମ୍ପୃକ୍ତ ଠିକାଦାର ଚାଷୀଙ୍କ ବିଲରୁ ମାଟି କାଢି ରାସ୍ତା ଉପରେ ପକାଉଥିବା ଦେଖିବାକୁ ମିଳିଛି। ଫଳରେ ଟିକିଏ ବର୍ଷା ହେଲେ ବିଲରେ ପାଣି ଜମିବା ସହ ଫସଲ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ଏହା ସହ ବର୍ଷାରେ ସେହି ମାଟି ପୁଣି ବିଲକୁ ଯିବା ସହ ରାସ୍ତା ଧୋଇ ହୋଇଯିବ ବୋଲି ଅଭିଯୋଗ ହୋଇଛି। ଆଇଜେ ଇନେ କେନେ ମେଟାଲ ଟିକେ କେନେ ମୁରୁମ ଟିକେ ପକେଇ ଦେଇକିରି ପଲେଇଛେ। ଆର୍ ଯେନ୍ ତରାରେ ମାଟି ଯାକ ଦଉଛେ କେନାଲ ତରାରେ, ସେ ମାଟିଟା ସେଠାନୁ ଆଣିକିରି ସେଠାନେ ପକେଇ ଦଉଛେ। ଯେନ୍ଟାକି ବର୍ଷା ପାଣି ହେଲେ କ୍ଷେତେ ପାଣି ରହିବା ଆର୍ ସେ ମାଟି ଟିକେ ଫେର ଧୋଇ ନେବା। ମାଟିଟା ତ ଦୂରିଆରୁ ଆଣବାର କଥା ବୋଲିକିରି ଲୋକେ କହୁଛନ୍। ଗରଗଡ଼ ବାହାଲରୁ ଭଜବଳପୁରକୁ 15 କିଲୋମିଟର ପାଇଁ ଜଳସେଚନ ବିଭାଗ ପକ୍ଷରୁ 3,85,00,000 ଟଙ୍କା ବ୍ୟୟ ଅଟକଳ ରହିଛି। ଏହି ରାସ୍ତା 15 ନମ୍ବର ରାଜ୍ୟ ରାଜପଥକୁ ପାତାଳିକୁ ସଂଯୋଗ କରିବ। ହେଲେ ଅଞ୍ଚଳବାସୀ ଯେଉଁ ଆଶା ରଖିଥିଲେ ସୁବିଧାରେ ଯାଇପାରିବେ ବୋଲି ତାହା ପୂରଣ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀ ଠିକାଦାରଙ୍କୁ ଅବଗତ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ କଣ ସମସ୍ୟା ରହିଛି ତାର ତଦନ୍ତ କରାଯିବ, ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଜିଲ୍ଲାପାଳ। ଆମର କେନାଲ ହେଲା ଦିନ ଠାନୁ ଏଇଟା ପହିଲା କାମ ଆସିଛି ଆମର କେନାଲର, ଯାହା ହଉ ଗୋଟେ ଭଲ ରାସ୍ତାଟେ ହେବା ବୋଲି ଆମେ ଭାବିଥିଲୁ। କିନ୍ତୁ ସେ କାମଟା ଜେନର ମାଟି ଆଣିକି ହେନେ ଢାପି ଦେଲେ, କେନେ ମୁରୁମ ଟିକେ କେନେ ମେଟାଲ ଟିକେ ଆଣିକି ଦେଇଦେଲେ। ଆମେ ଏଥିରେ କମ୍ପ୍ଲେନ୍ ବି କଲୁନ, କେହି କିଛି ନାଇଁ ଶୁଣବାର ଆମର କଥା। ତାପରେ ଯେନ୍ ମାଟି ଦେଇଛନ୍, କାଲକେ ବର୍ଷାଟି ଯଦି ହେବା ବୋଲେ ହେ ମାଟିଟା ଉହଳି ଯିବା, ଯେନ୍ଟାକେ ସେଟା ହେଇଯିବା। ଏ ତାର ପ୍ରୋଭିଜନ୍ ଅଛି ଯେ 4-5 କିଲୋମିଟର ଦୂରରୁ ମାଟି ଆଣିକି ପକାବାର କଥା ବୋଲି ଆମେ ଶୁଣିଛୁଁ, କିନ୍ତୁ ଜେନର ମାଟି ଆଣିକି ହେନେ ଦେଇଛନ୍। ଦିସ୍ ଇଜ୍ ଅଲ୍ ଏ ଟେକ୍ନିକାଲ ଇସ୍ୟୁ, ସେଟା ପ୍ରପର ଇନକ୍ୱାରୀ ଦରକାର। ଆପଣ ଯେଟା କହୁଛନ୍ତି ସେଟା ସତ ନା ତାଙ୍କ ସ୍କୋପ୍ରେ କ'ଣ ଅଛି ସେଟା ଭେରିଫାଏ କରିଲେ ଜଣାପଡ଼ିବ। ସେଟା ଏବେ ସାଙ୍ଗେ ସାଙ୍ଗେ ସେଟା ଉପରେ କମେଣ୍ଟ ମୁଁ କରିପାରିବି ନାହିଁ, ବଟ୍ ଯଦି ସେମାନେ କିଛି ଡିସ୍କ୍ରିପେନ୍ସି କରୁଛନ୍ତି ଡେଫିନେଟଲି ସେଟା ଅଗେନ୍ଷ୍ଟ ଆକ୍ସନ୍ ନିଆ। ଲୋକଙ୍କ ସୁବିଧା ଯାତାୟାତ ପାଇଁ କୋଟି କୋଟି ଟଙ୍କାରେ ନିର୍ମାଣ ହେଉଥିବା ରାସ୍ତା ଲୋକଙ୍କୁ ଅସୁବିଧାରେ ପକାଇଛି, ଏହାର ବିଧିବଦ୍ଧ ତଦନ୍ତ କରି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।